Hi friends, welcome to my channel। ତ ଏଠି ଦେଖନ୍ତୁ, ଆମେ ଘରେ ହୋମମେଡ଼୍ ପିଜ୍ଜା ବନାଇବାକୁ ଯାଉଛେ। ତ ଗୋଟେ କଟୋରୀରେ ପାଣି, 1 ଚାମଚ ଚିନି ଆଉ 2 ଚାମଚ ଇଷ୍ଟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଗୋଟେ ବାଉଲରେ ଗୋଟେ କଟୋରୀ ମଇଦା ଆଉ ଗୋଟେ କଟୋରୀ ଅଟା ଆଉ ଲୁଣ ଦେଇ ସେହି ମିଶ୍ରଣକୁ, ଇଷ୍ଟ ଯେଉଁ ରଖିଥିବା ଭିଜା ମିଶ୍ରଣକୁ ଆମେ ଡୋରେ ମିକ୍ସ କରି, ଭଲ ଭାବରେ ମିକ୍ସ କରି ଗୋଟେ do ପ୍ରସ୍ତୁତ କରିଦେବା। ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା ଡୋଟିକୁ। ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଗଲା। କିଛିଟା ବଟର୍ ଦେଇ ଡୋଟିକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଭଲ ସଫ୍ଟ do ପ୍ରସ୍ତୁତ କରିବା। ଏହିପରି ସାହାଯ୍ୟରେ ଡୋଟିକୁ ଆପଣ ସବୁ ବଟର୍ ଯେଉଁପରି ଭାବରେ ମିକ୍ସ ହେଇଯିବ, ସେହିପରି ଭାବରେ ଡୋଟି ବଟର୍ ସବୁ ମିକ୍ସ ହେଲା ଯାଏ ଆମେ ଡୋଟିକୁ ଏହିପରି ଭାବରେ ହାତ ସାହାଯ୍ୟରେ ମିକ୍ସ କରିବା। ଦେଖନ୍ତୁ, ଡୋଟି କିପରି ସଫ୍ଟ ଧୀରେ ଧୀରେ ହେବାକୁ ଯାଉଛି। ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏହି ଡୋଟିକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେଲା ପରେ ଡୋଟିକି ଏହିପରି ଭାବରେ ଫୁଲି ଯାଇଛି ଏବଂ ବହୁତ ସଫ୍ଟ ହେଇଯାଇଛି। ବହୁତ ସଫ୍ଟ ହେଇଯାଇଛି ଡୋଟି। ଏହି ଡୋଟିକୁ ଛୁରୀ ସାହାଯ୍ୟରେ କାଟି ଆପଣ ଯେତେଟା ପିଜ୍ଜା ବନେଇବାକୁ ଚାହୁଁଥିବେ, ବନେଇ ପାରିବେ। ମୁଁ ଚାରିଟି ପିଜ୍ଜା ବନେଇଥିଲି। ଏହିପରି ଭାବରେ ଛୁରୀ ସାହାଯ୍ୟରେ କାଟିଦେବା। ଗୋଟେ ପ୍ଲେଟ୍ରେ କିଛିଟା ଅଏଲ୍ ଲଗେଇ ହାତ ସାହାଯ୍ୟରେ ତାକୁ ଫେଲେଇ ଦେବା। ଏହିପରି ଭାବରେ ପିଜ୍ଜାର ସେପ୍ ଦେଇଦେବା। ତାପରେ ଛୁରୀ, ମାନେ କଣ୍ଟା ଚାମଚ ସାହାଯ୍ୟରେ ତାକୁ କଣା କରି ତା ଉପରେ ପିଜ୍ଜା ସସ୍, ସେଜୱାନ୍ ସସ୍, କିଛିଟା ଚିଜ୍ ଦେଇଦେବା। ଅନିଅନ୍, କ୍ୟାପ୍ସିକମ୍, କର୍ନ, ପନିର, ଆପଣ ଯାହା ବି ଇଚ୍ଛା ଦେଇପାରିବେ। ଏସବୁ ଦେଇ ତା ଉପରେ ଚିଜ୍, କିଛିଟା ଚିଜ୍ ପକାଇଦେବା। ତାପରେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିପରି ଭାବରେ ସବୁ ଚିଜ୍ କିପରି ମେଲ୍ଟ ହେଇଯାଇଛି। ତ ହେଇଗଲା ପିଜ୍ଜା ପ୍ରସ୍ତୁତ, ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ପିଜ୍ଜାଟାକୁ ବାହାରକୁ କାଢ଼ି ଏହିପରି ଭାବରେ କାଟିଦେବା। ଦେଖନ୍ତୁ, କିପରି ଭାବରେ ବହୁତ ସଫ୍ଟ ହେଇଥିଲା। ତ ମୁଁ ମୋ ଦିଅରଙ୍କୁ ଟେଷ୍ଟ ପାଇଁ ଦେଇଥିଲି, ସେ ଖାଇକି ବହୁତ ଭଲ କହିଥିଲେ। ଆପଣ ବି ଚାହିଁଲେ ଘରେ ବନେଇ ପାରିବେ ହୋମମେଡ଼୍।